ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଯାଦୁପେଡ଼ି ବିଷୟରେ। ପ୍ରତ୍ୟେକ ଶିଶୁ ବାଟିକାରୁ ପଞ୍ଚମ ଶ୍ରେଣୀ ଥିବା ବିଦ୍ୟାଳୟକୁ ଏଇ ଯାଦୁପେଡ଼ି ମିଳିଛି। ତେଣୁ ଏଇ ଯେଉଁ ଯାଦୁପେଡ଼ିଟି ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଯେତେ ପ୍ରାଇମେରୀ ସ୍କୁଲ ଅଛି, 5 ପର୍ଯ୍ୟନ୍ତ ଅଛି, ତାଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ତେଣୁ ତାହାର କେତୋଟି TLM ଅଛି ବା ମେଟେରିଆଲ୍ସ ଅଛି, ଆମେ ତାକୁ ଜାଣିବା। ତା ସହିତ ତାର ୟୁଜ୍ କିପରି କରିବା, ତାର ଯେଉଁ ବ୍ୟବହାର କିପରି ହେବ, ସେ ବିଷୟରେ ଜାଣିବା। ତେଣୁ ତା ପୂର୍ବରୁ ଯଦି ଆପଣ ପଣ୍ଡା କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି, କରିନେବାକୁ ମୋର ବିଶେଷ ଅନୁରୋଧ। ଆସନ୍ତୁ ତାହେଲେ ଦେଖିବା। ଏଇ ଯାଦୁପେଡ଼ି ଏଇଭଳି ମିଳିଛି ସମସ୍ତଙ୍କୁ। ଦେଖନ୍ତୁ, ଏଇ ଯେଉଁ ଯାଦୁପେଡ଼ି କ'ଣ ହେବ ନା, ତାର ସାମଗ୍ରୀ ସବୁ କ'ଣ ଅଛି ଆମେ ଜାଣିବା। ଯାଦୁପେଡ଼ିରେ ସାମଗ୍ରୀ ଗୁଡ଼ାକ କ'ଣ ଅଛି ଆମେ ଜାଣିବା, ତାର ବ୍ୟବହାରକୁ ମଧ୍ୟ ଜାଣିବା। ଏହି ପେଡ଼ିକୁ ନେଇ କିପରି ଶ୍ରେଣୀ ପରିଚାଳନା କରିବେ, ତେଣୁ ସେ କଥାକୁ ଆମେ ଜାଣିବା। ଏଇ ଯେଉଁ ପେଡ଼ିଟି ଅଛି, କ'ଣ ତା ଭିତରେ ଯାଦୁ ଅଛି, ତାକୁ କିପରି ଆମେ କ୍ଲାସରୁମ୍ ଟ୍ରାଞ୍ଜାକ୍ସନ୍ କରିବା, ସେଇ ବିଷୟରେ ଆମେ ଟିକେ ଜାଣିବା। ଦେଖନ୍ତୁ, ତାର କମ୍ପିଟେନ୍ସି ସବୁ କ'ଣ ଅଛି, ସେଗୁଡ଼ାକ ମଧ୍ୟ ଆମେ ଜାଣିବା। ତେଣୁ ଏଇ ଯେଉଁ ଯାଦୁଇ ପିଟାରା ମଧ୍ୟ, ସେ ବିଷୟରେ ଟିକେ ଲକ୍ଷ୍ୟ କରନ୍ତୁ। କେମିତି ଆନନ୍ଦଦାୟକ ଯାଦୁପେଡ଼ି, ଯାଦୁଇ ପିଟାରା ମାଧ୍ୟମରେ ଆନନ୍ଦଦାୟକ ଶିକ୍ଷା ପିଲାମାନଙ୍କ ପାଇଁ, ସେ ବିଷୟରେ ଆମେ ଜାଣିବା। ତେଣୁ ଏଇ ଯେଉଁ ଶ୍ରେଣୀ ପରିଚାଳନା କରିବେ ଶିଶୁ ବାଟିକାରୁ ପଞ୍ଚମ ପର୍ଯ୍ୟନ୍ତ ସ୍କୁଲ ନେଇ, ତେଣୁ ଏଇସବୁ ଏଇଆକୁ କିଏ ନା School and Mass Education Odisha Government ଦ୍ୱାରା ଏଟା NCERT ଦ୍ୱାରା ପ୍ରସ୍ତୁତ ହେଇଛି। କାହା ଦ୍ୱାରା? NCERT ଦ୍ୱାରା ପ୍ରସ୍ତୁତ କରାଯାଇଛି। ତେଣୁ କାହା ପାଇଁ ହେଇଛି ନା, ସବୁ ଶିଶୁ ବାଟିକାରୁ ପଞ୍ଚମ ପର୍ଯ୍ୟନ୍ତ ଥିବା ବିଦ୍ୟାଳୟକୁ ପାଇଁ ହେଇଛି, ପିଲାମାନଙ୍କ ପାଇଁ ଏବଂ ସେଇ ବିଦ୍ୟାଳୟକୁ ଦିଆଯାଇଛି। ତେଣୁ ଏଇ ଯାଦୁଇ ପିଟାରାଟିକୁ ଆପଣ ଧାରଣା ଜାଣନ୍ତୁ। ଏହା ଆପଣ ମୋବାଇଲରୁ ଡାଉନଲୋଡ଼୍ କରି ନିଜ ମୋବାଇଲରେ ଡାଉନଲୋଡ଼୍ କରନ୍ତୁ। ଏଇ ଯାଦୁଇ ପିଟାରା ଆପ୍କୁ ନିଜ ମୋବାଇଲରେ ଡାଉନଲୋଡ଼୍ କରିବ। ଯଦି କରିନାହାନ୍ତି, ଭେରି କୁଇକ୍, ଭେରି ସୁନ୍, ଶୀଘ୍ର ଏକୁ ଡାଉନଲୋଡ଼୍ କରିନିଅନ୍ତୁ। ଏହା ଶ୍ରେଣୀ ପରିଚାଳନାରେ ବ୍ୟବହାର କରିବେ। କ୍ଲାସରୁମ୍ ଟ୍ରାଞ୍ଜାକ୍ସନ୍ରେ ଯେଉଁ ଶ୍ରେଣୀରେ ଶିକ୍ଷାଦାନ ହେଉଛି, ସେଠି ଆପଣ କ'ଣ କରିବେ? ବ୍ୟବହାର କରିବେ ଏଇ ଯାଦୁଇ ପିଟାରାକୁ। ଯାଦୁଇ ପିଟାରା ଆପ୍କୁ ଶୀଘ୍ର ଡାଉନଲୋଡ଼୍ କରନ୍ତୁ। ଏବଂ ବର୍ତ୍ତମାନ ଆମେ ଜାଣିବା ଏଇ ଯେଉଁ ଆମର ଯାଦୁ ପେଡ଼ି, ସେଇ ବିଷୟରେ। ଦେଖନ୍ତୁ, ଏଥିରେ ଆମେ ଟୋଟାଲି କ'ଣ ଅଛି ନା 55ଟି ସାମଗ୍ରୀ ଅଛି। ଟୋଟାଲ 55ଟି ସାମଗ୍ରୀ ଅଛି। କାହାକୁ ନେଇକି ନା ଆପଣଙ୍କର ଯେଉଁ ନିର୍ଦ୍ଦେଶାବଳୀ ପୁସ୍ତକ ଅଛି, ତା ଭିତରେ ତାକୁ ଲଗେଇକି 55ଟି ଅଛି। ଆଉ ଯାଦୁପେଡ଼ି କିଟ୍କୁ ଲଗେଇକି ଟୋଟାଲ 56ଟି ହେବ। ଯାଦୁପେଡ଼ିକି ଲଗେଇକି ଯଦି ଆମେ ହିସାବ କରିବା, ଏଇ ନିର୍ଦ୍ଦେଶାବଳୀ ପୁସ୍ତିକାକୁ ନେଇକି ଟୋଟାଲ ହେବ ଆପଣଙ୍କର 56ଟି। କିନ୍ତୁ ଯେ ଏଇ ବକ୍ସରେ କେତେଟା ରହିଛି ନା 55ଟି ରହିଛି, ଆମେ ଜାଣିଲେ। ତାପରେ ଆମେ ଆସିବା କ'ଣ, ଏଇ ଯେଉଁ 55ଟି ଜିନିଷ ଅଛି ଆମେ ତ ଜାଣିଲେ, କିନ୍ତୁ ଏଇ ଯେଉଁ ଯାଦୁପେଡ଼ି ଭିତରେ 55ଟି ଅଛି, ମୋଟ ହେଲା 56ଟି। ଏଇ ଯେଉଁ କାହିଁକି ରହିଛି, ଏହାର କମ୍ପିଟେନ୍ସି କେତୋଟି ଅଛି? ଏହାକୁ ନେଇକି କମ୍ପିଟେନ୍ସି କେତୋଟି ଅଛି ବା ଦକ୍ଷତା କେତୋଟି ଅଛି ନା 19ଟି ଦକ୍ଷତାକୁ ନେଇକି ଇଏ ହେଇଛି। 19ଟି ଦକ୍ଷତାକୁ ନେଇକି ଇଏ ହୋଇଛି। ତେଣୁ ଆମେ ଏତିକି ମନେ ରଖିଲେ। ତାପରେ ଦେଖିବା ଏଇ ସାମଗ୍ରୀ ସବୁ କ'ଣ କ'ଣ ଅଛି ଏବଂ କେଉଁ ବ୍ୟବହାରରେ ଲାଗୁଛି। ଦେଖନ୍ତୁ, ଯାଦୁପେଡ଼ିରେ ଶିକ୍ଷଣ ସାମଗ୍ରୀର ନାମ ଆମେ ଜାଣିବା। ଏଇ ଯେଉଁ ଶିକ୍ଷଣ ସାମଗ୍ରୀ, ଯାଦୁପେଡ଼ିରେ ଯେଉଁ ଶିକ୍ଷଣ ସାମଗ୍ରୀ ଅଛି, ତାର ନାମକୁ ଆମେ ଜାଣିବା। ଭଲ ଭାବେ ମନେ ରଖନ୍ତୁ ଗୋଟେ ଗୋଟେ। ତେଣୁ ଏଇ ଯେଉଁ ନାମ ଗୁଡ଼ିକ ଭିତରେ ଅଛି, ଦେଖନ୍ତୁ, ବାଦ୍ୟ ଯନ୍ତ୍ରରେ ରହିଛି ତିନୋଟି। ଗୋଟେ ଡମ୍ବୁରୁ ରହିଛି, ଆଉ ଗୋଟେ ବଂଶୀ ରହିଛି, ଆଉ ଗୋଟେ ଖଞ୍ଜିଣୀ ରହିଛି। ଏସବୁ ବାଦ୍ୟ ଯନ୍ତ୍ରରେ ତିନୋଟି ରହିଲା। ତାପରେ ଗଲା ବୋଲିଂ ସେଟ୍। ବୋଲିଂ ସେଟ୍ 4। 5ରେ ଆସିଲା ଆପଣଙ୍କର ହାତୁଡ଼ି ମାରିବା ଖେଳନା, 5ରେ ଆସିଲା। ଏଇଭଳି ମୁଁ ସିରିଏଲ୍ କହୁନାହିଁ, ଆପଣ ଗଣି ଗଣି ଚାଲନ୍ତୁ। ତାପରେ ଆସିଲା ବଲ୍। ବଲ୍ ଗୋଟେ ହେଉଛି, ଦେଖନ୍ତୁ, ଏଠି ରହିଛି ସଂଖ୍ୟା ଲେଖା ହେଇଛି, 1, 2, 3, 4 ରହିଛି। ଆଉ ଗୋଟେ ବଲ୍ ରହିଛି, ଦୁଇଟି ବଲ୍ ରହିଛି। ଗୋଟେ ହେଉଛି ଅକ୍ଷର ଲେଖା ହେଇଛି, କ, ଏସବୁ ଲେଖା ହେଇଛି। ତାପରେ ଆସିଲା ଆପଣ କ'ଣ, ଏଇ ଯେଉଁ ବଲ୍ ଦୁଇଟି ଗଲା ପରେ ତାପରେ ବିଲ୍ଡିଂ ବ୍ଲକ୍, ବିଲ୍ଡିଂ ବ୍ଲକ୍ ଆସିଗଲା। ତାପରେ ବିଲ୍ଡିଂ ବ୍ଲକ୍ ପରେ ତାପରେ ଆସିଗଲା ଲେସିଂ ବୋର୍ଡ଼ ସୂତା, ଲେସିଂ ବୋର୍ଡ଼ ସୂତା। ତାପରେ ବେଲନା ବାଡ଼ି ଓ କାଠି। ତାପରେ ଆସିଲା ସିନ୍ଥେଟିକ୍ ମାଟି। ତାପରେ ଆପଣ ଦେଖନ୍ତୁ, ସିନ୍ଥେଟିକ୍ ମାଟି ପରେ ଆସିଯାଉଛି ଜିଗ୍ସ ପଜଲ୍। କ'ଣ ଆସୁଛି ନା ଜିଗ୍ସ ପଜଲ୍। ତାପରେ ଆତ୍ମସଂଶୋଧନ ସମ୍ପର୍କିତ ପଜଲ୍ ଇଏ ଆସିଗଲା। ତାପରେ ଆସିଲା ରଙ୍ଗୀନ ଗ୍ରେଡେଡ଼ ରିଙ୍ଗ। ଦେଖନ୍ତୁ, ଏଇ ଯେ ଆପଣ ଦେଖିଥିବେ, ଏଇଟା ରଙ୍ଗୀନ ଗ୍ରେଡେଡ଼ ରିଙ୍ଗ। ତାପରେ ରୋଷେଇ ଉପକରଣ ସେଟ୍। ତାପରେ କଣ୍ଢେଇ ଗୋଟେ ଅଛି ପୁଅ ଆଉ ଗୋଟେ କଣ୍ଢେଇ ଅଛି ଝିଅ, ତାହେଲେ ଦୁଇଟି କଣ୍ଢେଇ ହେଲା। ତାପରେ ଆସିଲା ସ୍ମୃତି କାର୍ଡ଼, ସ୍ମୃତି କାର୍ଡ଼ଟି ଆସିଲା, ତାକୁ ମଧ୍ୟ ଲକ୍ଷ୍ୟ କରନ୍ତୁ। ତାପରେ ଆପଣଙ୍କର ସେ ଆଉ କ'ଣ ରହିଛି ଯାଦୁପଡ଼ି ନା ପ୍ରାକ୍ ସଂଖ୍ୟା ଧାରଣା, ପ୍ରାକ୍ ସଂଖ୍ୟାର ଧାରଣା ମନେ ରଖନ୍ତୁ, ଏଇଠି ଆସିଲା ପ୍ରାକ୍ ସଂଖ୍ୟାର। ତାପରେ ରଙ୍ଗୀନ ଡୋମିନୋ, ତାପରେ କ୍ରମିକ ଚିନ୍ତନ କାର୍ଡ଼, କ୍ରମିକ ଚିନ୍ତନ କାର୍ଡ଼। ତାପରେ ଆସିଗଲା ସଂଖ୍ୟା। ଏଇ ଯେଉଁ ଦେଖନ୍ତୁ, ସଂଖ୍ୟା ଗୁଡ଼ାକ ଲେଖା ହେଇଛି। ଏ ଯେଉଁ କାର୍ଡ଼ ପରେ, ରଙ୍ଗୀନ ଡୋମିନୋ କାର୍ଡ଼ ପରେ କ୍ରମିକ ଚିନ୍ତନ କାର୍ଡ଼, କ୍ରମିକ ଚିନ୍ତନ କାର୍ଡ଼ ଏଇଟା ଗଲା। କ୍ରମିକ ଚିନ୍ତନ କାର୍ଡ଼ ପରେ ସଂଖ୍ୟା ବିନ୍ଦୁ ଡୋମିନୋ, ସଂଖ୍ୟା ବିନ୍ଦୁ ଡୋମିନୋ। ସଂଖ୍ୟା ବିନ୍ଦୁ ଡୋମିନୋ ପରେ ଆକୃତି ସର୍ଟର ବୋର୍ଡ଼ ସହିତ ସୂତା, ଆକୃତି ସର୍ଟର ବୋର୍ଡ଼ ସହିତ ତାର ବିଭିନ୍ନ ପ୍ରକାର ଆକୃତିର ସହିତ ସୂତା ଅଛି। ତାପରେ ସଂଖ୍ୟା ଛପା କାର୍ଡ଼। ତାପରେ ଆସିଲା କଠିନ ଭଲ୍ଗ ଆକୃତି। ତାପରେ କଠିନ ଭଲ୍ଗ ଆକୃତି ପରେ, ଭେଲକ୍ରୋ ଆକୃତି ପରେ ତାପରେ ଆସିଲା ଟାଇଲ୍ ସହିତ ଦୁଇ ପ୍ରକାର ଟ୍ରେ, ଟାଇଲ୍ ସହିତ ଅଛି ଦୁଇ ପ୍ରକାର ଟ୍ରେ। ତାପରେ ଗଳ୍ପ କାର୍ଡ଼। ଗଳ୍ପ କାର୍ଡ଼ ପରେ ହାତ କଣ୍ଢେଇ, ଗ୍ଲୋଭ୍ସ ପପେଟ୍। ଏଇଟା ହେଉଛି ଗ୍ଲୋଭ୍ସ ପପେଟ୍ ବା ହାତ କଣ୍ଢେଇ। ହାତ କଣ୍ଢେଇ ପରେ ସଂଖ୍ୟା ନା ଶବ୍ଦ ଡୋମିନୋ କାର୍ଡ଼, ଶବ୍ଦ। ତାପରେ ଇଂରାଜୀ ଫ୍ଲାସ୍ କାର୍ଡ଼। ତାପରେ ଆସିଲା ବର୍ଣ୍ଣମାଳା ଫ୍ଲାସ୍ କାର୍ଡ଼, ଓଡ଼ିଆ ଅକ୍ଷର, ଓଡ଼ିଆ ଅକ୍ଷରର ବର୍ଣ୍ଣମାଳା ଫ୍ଲାସ୍ କାର୍ଡ଼ ରହିଛି। ତାପରେ ଇଂରାଜୀ ଅକ୍ଷରର ଛାପା କାର୍ଡ଼। ତାପରେ ଆସିଲା ସ୍ୱରବର୍ଣ୍ଣ ଛାପା କାର୍ଡ଼, ବ୍ୟଞ୍ଜନ ବର୍ଣ୍ଣ ଛାପା କାର୍ଡ଼। ତାପରେ ବରଖା ବର୍ଣ୍ଣମାଳା। ଏଇ ଯେଉଁ ବରଖା ବର୍ଣ୍ଣମାଳା ପରେ ନା ଗଳ୍ପମାଳା, ବରଖା ଗଳ୍ପ, ମୁଁ ବର୍ଣ୍ଣମାଳା ଭୁଲ କହିଦେଲି, ଏଟା ହେଉଛି ଗଳ୍ପମାଳା। ବରଖା ଗଳ୍ପ, ବିଭିନ୍ନ ପ୍ରକାର ଗଳ୍ପ ସବୁ ୟା ଦେହରେ ଅଛି। ତାପରେ ଆସିଗଲା ଏଇ ଯେଉଁ ପକେଟରେ ଥିବା ଫୋଲ୍ଡ ବ୍ୟାଗ୍, ପକେଟ ଥିବା ୟା ଦେହରେ ସବୁ ପକେଟ ଅଛି। ଫୋଲ୍ଡ ବ୍ୟାଗ୍ ଦେଖିବ, ବିଦ୍ୟାଳୟମାନଙ୍କ ସବୁ ଟଙ୍ଗା ହେଇଥାଏ କାନ୍ଥରେ, ପକେଟ ଥିବା ଫୋଲ୍ଡ ବ୍ୟାଗ୍। ତାପରେ ଆସିଯିବ ଆପଣଙ୍କର କ'ଣ, ଏ ଯେଉଁ ଫୋଲ୍ଡ ବ୍ୟାଗ୍ ଗଲା ପରେ, ପକେଟ ଥିବା ଫୋଲ୍ଡ ବ୍ୟାଗ୍ ପରେ ସ୍ୱାସ୍ଥ୍ୟ ଓ ପରିମଳ ସେଟ୍, ସ୍ୱାସ୍ଥ୍ୟ ଆଉ ପରିମଳ ସେଟ୍। ତାପରେ ମୁଖା, ଯେଉଁ ମାସ୍କ। ତାପରେ ମୁଖା ମାସ୍କ ପରେ ଆପଣଙ୍କର ଆସିଗଲା କ'ଣ ନା ଚୁମ୍ବକୀୟ ବୋର୍ଡ଼ ସହିତ ଇଂରାଜୀ ସଂଖ୍ୟା ଓ ଅକ୍ଷର, ଚୁମ୍ବକୀୟ ବୋର୍ଡ଼ ସହିତ ଇଂରାଜୀ ସଂଖ୍ୟା ଓ ଅକ୍ଷର। ତାପରେ ମ୍ୟାଜିକ୍ ସ୍ଲେଟ୍, ଏଇଟା ଗୋଟେ ମ୍ୟାଜିକ୍ ସ୍ଲେଟ୍ ରହିଛି। ତାପରେ ସଂଖ୍ୟା ତରାଜୁ ସେଟ୍। ସଂଖ୍ୟା ତରାଜୁ ସେଟ୍ ପରେ ଚେନ୍ ଲିଙ୍କ, ଏ ଯେଉଁ ଦିଆହେଇଛି ଚେନ୍, ତାକୁ ଲିଙ୍କ କରି କରି ଚାଲିବେ। ତାପରେ ଚେନ୍ ଲିଙ୍କ ପରେ ଆପଣ ଦେଖନ୍ତୁ, ବିଭିନ୍ନ ପ୍ରକାର ଜ୍ୟାମିତିକ ଆକୃତି ଓ ସୂତା, ବିଭିନ୍ନ ପ୍ରକାର ଜ୍ୟାମିତିକ ଆକୃତି ଏଠି ଅଛି, ସୂତା ଅଛି। ପ୍ରତିରୂପ ଘଣ୍ଟା ଅଛି, କ୍ୟାଲେଣ୍ଡର ଘଣ୍ଟା ଅଛି, ଭଗ୍ନାଂଶ ଖଣ୍ଡ ଅଛି। ତାପରେ ଘନ ବସ୍ତୁ ଦ୍ୱାରା ତଥ୍ୟ ସଂଗ୍ରହ ସିଏ ରହିଛି। ଶବ୍ଦ କଠିନ କିଟ୍ ଆଉ ବାକ୍ୟ ଗଠନ କିଟ୍, ଶବ୍ଦ ଗଠନ କିଟ୍ ଆଉ ବାକ୍ୟ ଗଠନ କିଟ୍। ତାପରେ ରହିଛି ରଙ୍ଗୀନ ପ୍ଲାଷ୍ଟିକ ଜାଲ ସହିତ ତାପରେ କ'ଣ ରହିଲା ନା ଏଇ ଯେଉଁ ରଙ୍ଗୀନ ପ୍ଲାଷ୍ଟିକ ଜାଲ ସହିତ ଜ୍ୟାମିତିକ ଆକୃତି, ଜ୍ୟାମିତିକ ପ୍ଲାଷ୍ଟିକ ସେଟ୍, ଜ୍ୟାମିତିକ ଆକୃତି। ତାପରେ ରହିଲା କ'ଣ ନା ଆପଣଙ୍କର ସୁଡୋକୁ। ତାପରେ ରହିଲା ସୁଡୋକୁ। ସୁଡୋକୁ ପରେ ରହିଲା ଆପଣଙ୍କର ଯୋଡ଼ି କରିବା ପ୍ଲାଷ୍ଟିକ କାଉଣ୍ଟର, ଯୋଡ଼ି କରିବା ପାଇଁ ପ୍ଲାଷ୍ଟିକ କାଉଣ୍ଟର। ତାପରେ ରହିଲା ଆପଣଙ୍କର ପେନ୍ ଡ୍ରାଇଭ୍। ଯେଉଁ ପେନ୍ ଡ୍ରାଇଭ୍ ଅଛି, ତା ଦେହରେ ବିଭିନ୍ନ ପ୍ରକାର ସବୁ ଅଛି। ଆପଣଙ୍କର କେମିତି କ୍ଲାସ୍ ରୁମ୍ ଅବଜର୍ଭେସନ୍ କରିବେ, କ'ଣ କ'ଣ ତାର ସବୁ ୟୁଜ୍ କରିବେ, ତାର ବ୍ୟବହାର କରିବେ, ଶିକ୍ଷଣ ସାମଗ୍ରୀ କ'ଣ, କେଉଁ କେଉଁ ଶିକ୍ଷଣ ସାମଗ୍ରୀ ଅଛି, ତାର ସବୁ ବିଭିନ୍ନ କଥା ଏଠି ସବୁ ଗଳ୍ପ ସବୁ କିଛି ଏଇ ପେନ୍ ଡ୍ରାଇଭ୍ରେ ଅଛି। ପେନ୍ ଡ୍ରାଇଭ୍ ମାଧ୍ୟମରେ ଆପଣ ଦେଖିପାରିବେ। ଯେଉଁଠି ଆପଣଙ୍କର ଟିଭି ବା ଆପଣ ଏଲସିଡି ବା କିଛି ନାହିଁ, ସେଠି ଆପଣ ମୋବାଇଲରେ ଦେଖିପାରିବେ। ଗୋଟେ କର୍ଡ଼ ମିଳୁଛି, ଆପଣ କିଣି ଆଣିବେ ଯେଉଁଟାକୁ, ସେ କର୍ଡ଼ଟା ମୋବାଇଲରେ ଦେଲେ ଆପଣ ଏ ପେନ୍ ଡ୍ରାଇଭ୍ ଲଗେଇଲେ ସେଟା ଦେଖିପାରିବେ। ଏଇ ଯେଉଁ ପରେ ପେନ୍ ଡ୍ରାଇଭ୍ ପରେ ତାପରେ ରହୁଛି କ'ଣ, ଯାଦୁପେଡ଼ି, ଯାଦୁପେଡ଼ି କିଟ୍ କି ଯାଦୁପେଡ଼ି କିଟ୍ ପରେ ତାର ନିର୍ଦ୍ଦେଶାବଳୀ ପୁସ୍ତିକା, ଏହାର ନିର୍ଦ୍ଦେଶାବଳୀ ପୁସ୍ତିକା ରହିଛି। କାହାର? ସେଇ ଯେଉଁ ଆପଣଙ୍କର ଯାହା ସବୁ ଏଠି କିଟ୍ ଗୁଡ଼ିକ ଅଛି, 55ଟି, ଯେଉଁ ଆଉ 54ଟି ବାକ୍ସକୁ ଆଉ ନିର୍ଦ୍ଦେଶାବଳୀକୁ ଛାଡ଼ିଦେଲା ପରେ ଆଉ ରହିଲା 54ଟି। ଏଇ 54ଟିର ଯାହା ବ୍ୟବହାର, ୟୁଜ୍, ଇଏ ସେ କେମିତି କ'ଣ କରିବେ, କ'ଣ ପାଇଁ, ତାର ଦକ୍ଷତା, କମ୍ପିଟେନ୍ସ ସବୁ ଏଇ ବହି ଭିତରେ ଅଛି। ଏ ବହିଟାକୁ ନିହାତି ମାନୁଆଲ ପଢ଼ିବେ। ଏଇ ଯେଉଁ ନିର୍ଦ୍ଦେଶାବଳୀ ପୁସ୍ତିକାଟାକୁ ପଢ଼ିଲେ ଆପଣ ସେଇ ନିର୍ଦ୍ଦେଶ ଅନୁସାରେ ଏହାକୁ କାର୍ଯ୍ୟ କରିପାରିବେ। ସେଇ ଅନୁସାରେ ଆପଣ ଏଟାକୁ କାର୍ଯ୍ୟ କରିବେ। ଦେଖନ୍ତୁ, ଏହାପରେ ଆପଣଙ୍କର ଆସିଯାଉଛି କ'ଣ? ଯାଦୁପେଡ଼ି ଶିକ୍ଷଣ ସାମଗ୍ରୀର ଆପଣ ଏଇ ଯେଉଁ ଜାଣିଲେ ତାର। ଦେଖନ୍ତୁ, ଗୋଟିଏ ସାମଗ୍ରୀ ପାଇଁ, ଗୋଟିଏ ଶିକ୍ଷଣ ସାମଗ୍ରୀ ପାଇଁ ଅନେକ ଦକ୍ଷତା ରହୁଛି, ଅନେକ ଦକ୍ଷତା ରହୁଛି। ଆମେ ଯଦି ବୋଲିଂ ସେଟ୍ ଗୋଟେ ନେବା ଯେଉଁ ଶିକ୍ଷଣ ସାମଗ୍ରୀକୁ, ସେଇ ଯାଦୁପେଡ଼ିରୁ ତାର ଦକ୍ଷତା ଆମେ ଅନେକ ପାଇବା। କେମିତି? ଉଦାହରଣ ସ୍ୱରୂପ ଆପଣ ଦେଖନ୍ତୁ, ଏଠି ପାଇଲେ ଏଇ ବୋଲିଂ ସେଟ୍ରୁ ଗୋଟେ ଆମେ ନେଲେ ବୋଲିଂ ସେଟ୍, ତାର କେତେ ଆସୁଛି ନା ଶାରୀରିକ ସୁସ୍ଥତା ଓ ବିକାଶ ରହିବ ଆଉ ବୌଦ୍ଧିକ ବିକାଶ ଯେଉଁଟା ପରିବେଶ, ଗଣିତ ଉପରେ ହେଇପାରିବ ଏବଂ ଭାଷା ଓ ସାକ୍ଷରତା ବିକାଶ ହେଇପାରିବ ଏବଂ ତାପରେ ଆପଣଙ୍କର କ'ଣ ହେଇପାରିବ ନା ସକାରାତ୍ମକ ଶିକ୍ଷଣର ଅଭ୍ୟାସ ହେଇପାରିବ, ସକାରାତ୍ମକ ଶିକ୍ଷଣ ଅଭ୍ୟାସ ରହିବ। ତେଣୁ ଏଇ ଯେଉଁ ଶାରୀରିକ ହାତ ଚକ୍ଷୁର ସମନ୍ୱୟ, ଏକାଗ୍ରତା ବୃଦ୍ଧି କରିବ, ସ୍ଥୂଳ ଓ ସୂକ୍ଷ୍ମ ମାଂସପେଶୀର ବିକାଶ କରିବ, ଏହା ଉପରେ ରହିଲା। ଏଠିରେ କ'ଣ ରହିଲା ବୌଦ୍ଧିକ ବିକାଶର ଯେଉଁ ପରିବେଶ ଗଣିତରେ ନା ଗଣନ ଦକ୍ଷତାର ବିକାଶ କରିବ, ରଙ୍ଗକୁ ଚିହ୍ନଟ କରିବ। ତାପରେ ଭାଷା ସାକ୍ଷରତାରେ କ'ଣ ହେବ? ମୌଖିକ ଭାଷା ବିକାଶ ହେବ, ବଲ୍କୁ ନେଇ ନିଜ ଅନୁଭୂତିକୁ ନିଜ ଭାଷାରେ ସେମାନେ କହିବେ। ତାପରେ ଏଠି ଯେଉଁ ଆପଣ ସକାରାତ୍ମକ ଶିକ୍ଷଣ ଅଭ୍ୟାସରେ କ'ଣ ହେବ ନା ସହଯୋଗୀ ମନୋଭାବର ବିକାଶ ହେବ, ସହଯୋଗୀ ମନୋଭାବର ବିକାଶ ହେବ। ଏଇଭଳି ଆପଣ ଜାଣିଲେ ଯେ ଗୋଟିଏ ଜିନିଷ ସାମଗ୍ରୀକୁ ନେଲେ ତାର ଦକ୍ଷତା ଆମେ ଅନେକ ପାଇପାରିବା। ତେଣୁ ଏହାକୁ ଆପଣମାନେ ଭଲ ଭାବେ ଜାଣନ୍ତୁ ଏବଂ ଏହାର ସ୍କ୍ରିନସଟ୍ ବି ନେଇପାରିବେ। ଆପଣମାନେ ଅନେକ ସୋସିଆଲ ମିଡ଼ିଆରେ ଏବେ ପାଇପାରିବେ। ଯାହା ବି ହେଲେ ଆପଣଙ୍କ ଯାଦୁପେଡ଼ି ଆପଣଙ୍କୁ ମିଳିଛି, ସେଠି ନିର୍ଦ୍ଦେଶାବଳୀ ରହିଛି। ସେଇ ନିର୍ଦ୍ଦେଶାବଳୀକୁ ପଢ଼ିବେ, ତାର ବ୍ୟବହାର କରିବେ। ଏଟା କ୍ଲାସ୍ ରୁମ୍ରେ ନିହାତି ବ୍ୟବହାର କରିବେ। ପିଲାମାନଙ୍କର କମ୍ପିଟେନ୍ସି ବୃଦ୍ଧି ହେବ, ଲର୍ଣ୍ଣିଂ ଆଉଟକମ୍ ଆସିବ, ତେବେ ସରକାରଙ୍କର ଯୋଜନା ସଫଳ ହେବ, ଏହା ନିଶ୍ଚିତ କଥା। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।